ନମସ୍କାର, ମୁଁ ସୌମ୍ୟା କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ପାଚିଲା କଦଳୀ ଆଉ ଅଟାରେ ଏକ ସୁନ୍ଦର ରେସିପି ବନାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ କେକ୍ ଦୁଇଟା ହେଇଛି, କେତେ ଖାଇବା ପାଇଁ ବହୁତ ଟେଷ୍ଟ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ ଏହାକୁ କେମିତି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆମର ଦରକାର। ଦେଖନ୍ତୁ, ଏଠି ମୁଁ 1 କପ୍ କ୍ଷୀର ନେଇଛି, ଆଉ ଏଠି ଗୋଟେ ଛୋଟ ଇନୋ ଆଉ କିଛି ଗୁଜୁରାତି ଦୁଇଟା ମୁଁ ନେଇଛି, ତାକୁ ଗୁଣ୍ଡ କରିଦେବା। ଏଠି କିଛି ମୁଁ କାଜୁ ଆଉ ପେସ୍ତାକୁ କାଟିକି ରଖିଛି। ସେଠି ଗୁଡ଼ 1 କପ୍ ନେଇଛି, ଆଉ ସୁଜି ହାଫ୍ କପ୍, ଆଉ ପାଚିଲା କଦଳୀ 5ଟା ନେଇଛି, ଆଉ ମୁଁ ଅଟା 1 କପ୍ ନେଇଛି। ବର୍ତ୍ତମାନ ଚାଲନ୍ତୁ ଏସବୁ ଜିନିଷକୁ ଆମେ ବର୍ତ୍ତମାନ କେକ୍ ବନାଇବା। ଦେଖନ୍ତୁ, ଏ କେକ୍ ବି ବହୁତ ବହୁତ ଟେଷ୍ଟ ଲାଗିବ, ବନେଇବା ପାଇଁ ବହୁତ ବି ସହଜ, ଶୀଘ୍ର ବି ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ କଦଳୀରେ ଏମିତି ଚୋପା ଛଡ଼େଇ ଦେବା, ତାପରେ ତାକୁ ଛୋଟ ଛୋଟ କରି କାଟିବା। ଆମେ କାଟିକି ତାକୁ ଏବେ ବର୍ତ୍ତମାନ ଆମେ ମିକ୍ସ ଜାର୍ରେ ତାକୁ ଆମେ ଗୁଡ଼ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗୁଜୁରାତି ଆମେ ଦୁଇଟା ତାକୁ ତା ଚୋପାକୁ ଛଡ଼େଇ ମଞ୍ଜିକି ପକାଇବା, ଚୋପାକୁ ପକାଇଲେ ଭଲ ହେବନି। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରାଇଣ୍ଡ ହେଇଗଲା। ଦେଖନ୍ତୁ, ତା ଦେହରେ ଆମେ ବର୍ତ୍ତମାନ ଅଟା ମିକ୍ସ କରିଦେବା। ଯେଉଁ 1 କପ୍ ଅଟା ମୁଁ ରଖିଥିଲି, ତାକୁ ଆମେ ଭଲ ଭାବରେ ଏମିତି ଭାବରେ ମିକ୍ସ କରିବା। ତା ଦେହରେ ଆମେ କ୍ଷୀର ଆଡ଼୍ କରିବା ଏବେ, କାରଣ ଟିକେ ବହଳିଆ ହେଇଗଲା। କ୍ଷୀର ଦେଇ ସାରିଲା ପରେ ତା ଦେହରେ ବର୍ତ୍ତମାନ ଆମେ ଯେଉଁ ସୁଜି ହାଫ୍ କପ୍ ଥିଲା, ତାକୁ ବି ତା ଦେହରେ ଆଡ଼୍ କଲୁ। ତାପରେ ବର୍ତ୍ତମାନ ଇନୋ ତାକୁ ବି ଦେଇଦେବା। ଭଲ ଭାବେ ସବୁ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ କି ବ୍ୟାଟର୍ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଗିନା 3ଟା ନେଇ ତା ଦେହରେ ଆମେ ଟିକେ ତେଲ ଦେଇ ତା ଦେହରେ ଆମେ କେକ୍ ବନାଇବା। ଦେଖନ୍ତୁ, ଏମିତି ଦେଲେ ଆଉ ଆମ ଗିନାରେ କିଛି ଲାଗିବନି। ଆପଣ ଇଟିଲି ଛାଞ୍ଚରେ ବି କରିପାରିବେ। ଫୁଲ ଫୁଲ ଆମେ ଦେବାନି, ଫୁଲ ଫୁଲ ଦେଲେ ବ୍ୟାଟର୍ ଗୁଡ଼ାକ ବାହାରି ଯିବ, କେକ୍ଟା ପୁଣି ଫୁଲିବ ତ, ସେଥିପାଇଁ ଆମେ ହାଫ୍ ହାଫ୍ ଗିନା ଆମେ ଦେବା। ଏମିତି ଟିକେ ବାଡ଼େଇ ଦେବା, ଯାହାଫଳରେ କି ସେ ସବୁ ଠିକ୍ ସମାନ ହେଇଯିବ। ତାପରେ ମୁଁ ଯେଉଁ କାଜୁ ଆଉ ପେସ୍ତାକୁ କାଟିକି ରଖିଥିଲି, ତାପରେ ତାକୁ ଦେଇଦେବା। ଏମିତି କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଏଠି କିଛି ଚେରି କୋଳି ଆଡ଼୍ କରିଛି। ଦେଖନ୍ତୁ, ଏବେ ଆହୁରି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଏଠି ପାଣି ବସେଇଥିଲି, ବର୍ତ୍ତମାନ ପାଣି ଆମର ଫୁଟି ଆସିଲାଣି। ଆମେ ଏଇ ଛାଞ୍ଚରେ ଗିନା 3ଟା ଦେଇ ଆମେ ତାକୁ ବନେଇବା। କିନ୍ତୁ ଆପଣମାନେ ବି, ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣମାନେ ବି ସେମିତି ବନେଇ ପାରିବେ। ବର୍ତ୍ତମାନ ତାକୁ ଆମେ ଢାଙ୍କୁଣୀ ଦେଇଦେବା। ଏବେ ଆମେ ଦେଖନ୍ତୁ, ଆମର କେକ୍ ଗୁଡ଼ା ପୁରା ପରଫେକ୍ଟ ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ତାକୁ ଆମେ ଗୋଟେ ଗୋଟେ ବାହାରକୁ ନେଇ ଆସିବା। ଥଣ୍ଡା ହେଲା ପରେ ଯାଇ ତାକୁ ଆମେ ବାହାର କରି ନେଲେ ଏବେ ସବୁ ଲାଗିଯିବ, ବାହାରିବନି। କେତେ ସୁନ୍ଦର ହେଇଛି ଆମର କେକ୍, ଚାଲନ୍ତୁ ଏବେ ଦେଖିବା। ଏ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କେତେ ସୁନ୍ଦର ଭାବରେ ଆମର ବାହାରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର, ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।